ପିଠିରେ ବସି ଯୋଉ ମାଡ଼ ଠିକ କହିଲି ତ କଣ୍ଟାବାଟ ଯୋଉ ଟୋକା ମାନେ ଅଛନ୍ତି ରସଗୋଲା କୁହନ୍ତୁ ଗୋଲାପଜାମୁ କୁହନ୍ତୁ ମିଠା ହଉଛି ଗଜା ରସଗୋଲା କୁହନ୍ତୁ ଗୋଲାପଜାମୁ କୁହନ୍ତୁ ମିଠା ହଉଛି ଗଜା ଦୁନିଆରେ ଯେତେ ଟୋକା ଅଛନ୍ତି ଆମ କଣ୍ଟା ବଡ଼ ଟୋକା ରଜା ଜଣେ ଦି ଜଣ ସାବାସ କହିଲେ ଏଡ଼େ ବଡ଼ ମଞ୍ଚ ଶ୍ରୀଗଣେଶ ମହୋତ୍ସବ ହଉଛି ଫିଲ୍ମ ଷ୍ଟାର ମାନେ ମଞ୍ଚ ଉପରକୁ ଆସିଥିଲେ ସେମାନେ ପୂଜ୍ୟ ତାଙ୍କୁ ପ୍ରଣାମ ଜଣାଉଛୁ ମଞ୍ଚ ଉପରୁ ଏବଂ ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଣାମ କରିବେ ଏବଂ ତାପରେ ଅକଲ ଆରମ୍ଭ କରିବି ଅସରଣ ଶରଣ ପଦମ କଳାସ ଲୋଚନ କଗୁଡ଼ା ବରୁଣାମୟ ପ୍ରଭୁ ଗଣେଶଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଅଧମର ବର୍ତ୍ତମାନ ମଞ୍ଚ ଉପରକୁ ଦୈତାରୀ ପଣ୍ଡା ଆସିବେ ତ୍ରିନାଥ ସାଉଣ୍ଡ ପାଇଁ ଗୋଟେ ଜୋରଦାର ବର୍ତ୍ତାଳି ହଉ ଭାଇ ଟିକେ ସାଉଣ୍ଡ ଜଗିବେ ଦୈତାରୀ ପଣ୍ଡା ଅଞ୍ଜଳି নারী বৈষ্ণব দর্শন সেবার অঞ্চলে যাহা তরে করিছ সামান্য ধুল বুদ্ধরে বুদ্ধরে সামান্য ধুল বুদ্ধরে বুদ্ধরে আওয়ে বলে মারি গেল অঞ্চলে অঈশ্বর দিন যাওয়ার অঞ্চলে গুণে নই গবান ଆଉ ଗୁଣେ ଚଢ଼େଇ ଗବାନ ଚଢ଼େଇ ସଞ୍ଚରେ ରାମୁ ସାধୁ ଖାଇ ଯା ହେଲେ ନଈ নই পাড়ে আউ ভেড়ে নাহি অঞ্জলি তবে সেই নইব বাটরে চালি যাইছ বুপামা পুরা রিয়েল যাত্রা যাত্রা কোন নিরজ ভাই কো যাইছে চর্চিত বিলে কেন ভাই মো কোন সারি করণ বাপা কোন করি করণ গা কন্ডর ফুল দিলা কোন কোন মো আগে রেখো পছে রেখো কেতে ডাক টিকে হিসাব করি কহ বর্তমান যাহাঙ্কর মিমিক্রি ওড়িশার ସବୁଠୁ বেশি জনা କରନ୍ତି স্বর্গত রাইমন ପରିଡ଼ା ଆମ ଗାଁ ପାଖରେ ତାଙ୍କ ଘର ତଳେ ତାଙ୍କୁ ଅନୁକରଣ କରିଛି ପଥର ଖୋସି ବଡ଼ ଦେଉଳ ଚଳଚ୍ଚିତ୍ରରୁ ଆରମ୍ଭ କରିବା ବର୍ତ୍ତମାନର ସ୍ୱର ପର୍ଯ୍ୟନ୍ତ ରାଇମନ ପରିଡ଼ା ଗୋଟେ ଜୋରଦାର କଥା ହେଉ ତାଙ୍କ ପାଇଁ ଏ କଣ୍ଟାପାଦ ମାଟି ତାଙ୍କୁ ସମ୍ମାନ ଜଣାଏ ଈଶ୍ୱର ମାଧ୍ୟମରେ ମଧ୍ୟ ସଂଜ୍ଞା ତାଙ୍କ ପ୍ରତି ମୋର ସମର୍ପିତ অনসর নমস্কার আমি আপনার অধম ছাত্র হেলে মনোহর সবিধি করণরে লাগু আমসর রাজুজিকে সরাবি যাই ধরে এমনি কলম চলে গেলে যে সারা জীবন বুকেবে কলম পারি পারিলি হেলে সর ଆପଣ ସିନା ସେଦିନ ମୋତେ କାଟା ଚାଲିବା ଶିଖେଇଥିଲେ ମୁଁ ଆଜି ଆପଣଙ୍କୁ ଚାକୁ ଚଲେଇବା ଶିଖେଇବି ଚାକୁ ଭଗବାନ ମୋତେ ସବୁଥିରେ ସତୁରା ହେଲେ ଗୋଟାଏ ଜିନିଷ ଦେଲେନି ସେଇଟା ହେଉଛି କ୍ଷମା ଏଥିପାଇଁ କେବେ କାହାକୁ କ୍ଷମା କରିପାରିବୁନି ତୁ ଆଜି ମୋ ଆଗରେ ଚପଲ ପାଣି ଚାଲିଗଲୁ ଆଉ କିଏ ଆସି ମୋ ଛାତି ଉପରେ ଝୋଟୁଣା ମାରି ଚାଲିଯିବ ନାଇଁରେ ସତୁରା ତୋର ଭଲ ତୁ ଆଉ ଚପଲ ପାଣି ପାରିବୁନି ତା ଗୋଡ଼ ଦୁଇଟା କାଢ଼ିଦେବେ ପ୍ରଶାନ୍ତ ନନ୍ଦ ଯାହାଙ୍କର ସ୍ୱର ଭଙ୍ଗନ ବହୁତ କମ୍ ଜଣ କରନ୍ତି ୟୁଟ୍ୟୁବରେ ପ୍ରାୟ ଆପଣ ଦେଖିନଥିବେ ମୁଁ ଚେଷ୍ଟା କରିବି ଭାଇଙ୍କ ଗୋଟେ ଜୋରଦାର ପାଇବୁ ସାଉଣ୍ଡ ସେ ବଢ଼ିଆ ଜଗୁଛନ୍ତି ଆମେ ଘରେ କହିଥାଇପାରେ ବାବୁ ହେଲେ ନଈର ପାର ସ୍ରୋତ ଗୋଟାଏ ପରଜାକୁ ଉଦ୍ଧାର କରୁ ମୋ ସତ କହୁଛି ସରକାର ମୋ ଚୁମ୍ବିଟା ହାତ ଦେଇଦେବୁ ନା ହାତ ଗୁଡ଼ାକ ଟିକ୍ ଟିକ୍ କରିଦେବି ସରକାର ହାତ ଗୁଡ଼ାକ ଟିକ୍ ଟିକ୍ କରିଦେବି ନାଇଁ ଏ ଗାଁ ଲୋକଙ୍କ ରହିବା ଦରକାର ନାହିଁ ପାଣିମାନେ ଆର ଗାଁକୁ ଚାଲିଯିବି ଏଥିଲେ ପ୍ରଶାନ୍ତ ନନ୍ଦ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ସ୍ୱର ନଗଲ ଶୁଣେଇବି ସେ ବି ସ୍ୱର୍ଗତ ରବି ସମ୍ପତ୍ତି ଯାତ୍ରା କମେଡ଼ିଆ ରବି ସମ୍ପତ୍ତି রবি সম্পত্তি আপনার যদি জানিথিবে দেখিথিবে রবি সম্পত্তিଙ୍କର
তাহলে নাটক আপনাদের নিশ্চিত ভাল লাগবে বলে আশা ও বিশ্বাস। বর্তমান ଆପଣ ଆଉ କାହାଙ୍କର ସ୍ୱର ଶୁଣିବା ପାଇଁ ଚାହାନ୍ତି? ଅନୁଭବ ମହାନ୍ତି ଶୁଣିବେ? ଅନୁଭବ ମହାନ୍ତି হরপট নায়ক হরপট নায়ক ପ୍ରଥମେ ଅନୁଭବ ମହାନ୍ତି না হরপট নায়ক ଯାଉଛନ୍ତି ସବ୍ୟସାଚୀ ତତେ ମାରିଦେଲେ ସିଏ ମରିଯିବ, ତାକୁ ମାରିଦେଲେ ତୁ ମରିଯିବୁ, ସବୁ ଭଲ ଭଲ ମୁଁ ମରିଗଲେ ତମକୁ ସେଠାରୁ ମନେ କରୁଛି କଲେ ଆସିବୁନି ବୋଲି ତାପରେ ତମେ କଲେଜ ଆସୁଛ। ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ ବାଙ୍କାବାଟର ସମସ୍ତ